ଆଜି ଆମେ ଜାଣିବା ଗ୍ରାମରେ ନଳକୂପ ଖନନ ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ବା ବିଡ଼ିଓଙ୍କ ନିକଟକୁ କିପରି ଦରଖାସ୍ତ ଆବେଦନ କରିବା। ଗ୍ରାମ ହାଟସାହି ତା 1/11/2022 ରିଖ ମାନନୀୟ ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାଜକନିକା ମହୋଦୟ ସମୀପେଷୁ ସରପଞ୍ଚଙ୍କ ଜରିଆରେ ବିଷୟ ନଳକୂପ ଖନନ ପାଇଁ ଆବେଦନ। ମହାଶୟ, ନିବେଦନର କାରଣ ଏହିକି ଯେ ଆମ୍ଭେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଅନ୍ତର୍ଗତ ହାଟସାହି ଗ୍ରାମ ପଞ୍ଚାୟତ ଅଧୀନ ହାଟସାହି ଗ୍ରାମର ଅଧିବାସୀ ଅଟୁ। ଆମ୍ଭ ଗ୍ରାମରେ ପ୍ରାୟ 5,000 ଲୋକ ବସବାସ କରନ୍ତି। ଏତେ ଜନସଂଖ୍ୟା ଥାଇ ମଧ୍ୟ ଆମ୍ଭ ଗ୍ରାମରେ ପାନୀୟ ଜଳ ପାଇଁ ଏକମାତ୍ର ନଳକୂପ ଅଛି। ଏହି ନଳକୂପଟି ଦୀର୍ଘ 3 ମାସ ହେଲା ଅଚଳ ହୋଇ ପଡ଼ିଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ପାନୀୟ ଜଳାଭାବ ଯୋଗୁଁ ନଦୀ ଏବଂ ପୁଷ୍କରଣୀରୁ ଦୂଷିତ ପାଣି ପିଇ ଅନେକ ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ଏଣୁ ବିନମ୍ର ଅନୁରୋଧ କରୁ ଯେ ଆମ୍ଭ ଗ୍ରାମରେ 2ଟି ନଳକୂପ ଖନନ କରିବାର ଆଶୁ ବ୍ୟବସ୍ଥା କଲେ ଆମ୍ଭେମାନେ ଆପଣଙ୍କ ନିକଟରେ ଚିର ଉପକୃତ ରହିବୁ। ହାଟସାହି ତା 1/11/2022 ରିଖ ଇତି ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ ଶ୍ରୀ କାଲାଚନ୍ଦ ବେଉରିଆ, ଶ୍ରୀ ରବିନାରାୟଣ ବେଉରିଆ, ଶ୍ରୀ ରାକେଶ ବେଉରିଆ।